ଯେହେତୁ ତୁମେ ଭାବୁଛ, ତେଣୁ ତୁମେ ମଧ୍ୟ। ଯେହେତୁ ସେ ନିଜ ହୃଦୟରେ ଭାବନ୍ତି, ସେ ମଧ୍ୟ ସେହିପରି କରନ୍ତି। ହିତୋପଦେଶ 23:7। ତୁମର ଚିନ୍ତାଧାରା ତୁମକୁ କେଉଁଠାକୁ ନେଉଛି, ସେ ବିଷୟରେ ଭାବିବା ପାଇଁ କେବେଠାରୁ ବନ୍ଦ ହୋଇଗଲା? ଯଦି ଆପଣ ସେଗୁଡ଼ିକୁ ନିୟନ୍ତ୍ରଣ କରୁନାହାନ୍ତି, ସେମାନେ ଆପଣଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଏକ ଚିନ୍ତାଧାରା ଅଡିଟ୍ ପାଇଁ ଏହା ସମୟ ହୋଇପାରେ। ଏହା ଆପଣଙ୍କର ସାଧାରଣ ଦିନ ଦେଇ ଗତି କରିବା ଏବଂ ଆପଣ ମନରେ ଥିବା ଚିନ୍ତାଧାରାକୁ ଶୀଘ୍ର ରେକର୍ଡିଂ କରିବା ସହିତ ଜଡ଼ିତ। ଆପଣ ଯାହା ଭାବୁଛନ୍ତି ଏବଂ ଆପଣ ମିଛ କହୁଥିବା ବିଷୟରେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। କ୍ରେଗ୍ ଗ୍ରୋସେଲ ଦୁଇଟି ସତ୍ୟକୁ ସୂଚାଇ ଦେଇଛନ୍ତି, ଯାହା ପ୍ରେରିତ ପାଉଲ ଜାଣିଥିଲେ। ପ୍ରଥମ, ଆପଣଙ୍କ ଜୀବନ ପାଇଁ ଯୁଦ୍ଧ ହଜିଯାଇଛି କିମ୍ବା ଆପଣଙ୍କ ମନରେ ଜିତିଛି। ଦ୍ୱିତୀୟ, ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ନିୟନ୍ତ୍ରଣ କରିବ, ତେଣୁ ଆପଣଙ୍କୁ ଆପଣଙ୍କର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। 2 କରିନ୍ଥୀୟ 10:5। ହିତୋପଦେଶ କହେ ଯେ ଯେପରି ମନୁଷ୍ୟ ନିଜ ହୃଦୟରେ ଚିନ୍ତା କରେ, ସେ ମଧ୍ୟ ସେହିପରି। ହିତୋପଦେଶ 23:7। ମୁଁ ଆପଣଙ୍କ ସହିତ ମୋର ଅନୁଭବ ବାଣ୍ଟିବା ପାଇଁ ଚାହୁଁଛି। ଯଦିଓ ତାଙ୍କର ଅଧିକାଂଶ ସିଇଓ ଡିଗ୍ରୀ କିମ୍ବା ଅଭିଜ୍ଞତା ନଥିଲା, ଅପ୍ରତ୍ୟାଶିତ ଭାବରେ ମ୍ୟାଟ୍ ତାଙ୍କ ପିତାଙ୍କ ଠାରୁ ଏକ ବ୍ୟବସାୟ ନେଇଥିଲେ। ତାଙ୍କ ମୁଣ୍ଡରେ ବୁଲୁଥିବା ମିଥ୍ୟା ଏପରି ଭାବରେ କିଛି ଗଲା, ତୁମେ ଜଣେ ପ୍ରେରିତ, ତୁମେ ଏହି ଚାକିରି ପାଇଛ କାରଣ ତୁମେ ପ୍ରତିଷ୍ଠାତାଙ୍କର ପୁଅ। ତୁମର ଚାକିରି ପାଇଁ ତାଲିମ କିମ୍ବା ଚାକିରି ପାଇଁ ଅଭିଜ୍ଞତା ନାହିଁ ଏବଂ ସମସ୍ତେ ଏହା ଜାଣନ୍ତି। ଏହି ମିଥ୍ୟା ତାଙ୍କ ମୁଣ୍ଡରେ ବୁଲି ଚାଲିଥିଲା। ମ୍ୟାଟ୍ ହୃଦୟଙ୍ଗମ କଲେ ଯେ ସେ ଏକ ଯୁଦ୍ଧରେ ଅଛନ୍ତି, ଯାହା ଶାସ୍ତ୍ର ସହିତ ଲଢ଼ିବା ଆବଶ୍ୟକ। ମ୍ୟାଟ୍ ମନେ ପକାଇଲେ ଯେ ପିଟର ଜଣେ ସରଳ ମତ୍ସ୍ୟଜୀବୀ ଥିଲେ, କିନ୍ତୁ ଯୀଶୁ ତାଙ୍କୁ ତାଙ୍କ ଚର୍ଚ୍ଚର ନେତୃତ୍ୱ ନେବାକୁ ଟ୍ୟାପ୍ କଲେ। ପିଟରଙ୍କ ପ୍ରତି ଯୀଶୁଙ୍କର କଥା ସରଳ ଥିଲା, "ମୋତେ ଅନୁସରଣ କର ଏବଂ ମୁଁ ତୁମକୁ ମନୁଷ୍ୟର ମତ୍ସ୍ୟଜୀବୀ କରିବି।" ମ୍ୟାଥ୍ୟୁ 4:19। ଯୀଶୁଙ୍କୁ ଅନୁସରଣ କରିବା ବେଳେ ସେ ଆମକୁ ଯାହା କରିବା ଆବଶ୍ୟକ କରନ୍ତି, ମ୍ୟାଟ୍ ତାହା ହୃଦୟଙ୍ଗମ କଲେ। ତାହେଲେ ଆପଣଙ୍କୁ ମୋର ପ୍ରଶ୍ନ ଯେ କେଉଁ ମିଥ୍ୟାଟି ଆପଣଙ୍କୁ ବନ୍ଧକ ରଖିଛି? ଈଶ୍ୱରଙ୍କ ସତ୍ୟ ଖୋଜିବା ପାଇଁ ଆଜି ଶାସ୍ତ୍ରଗୁଡ଼ିକୁ ସନ୍ଧାନ କର, ଯାହା ତୁମର ଏକ ଅଂଶ ହୋଇଯାଇଥିବ। ମିଥ୍ୟାକୁ ବଦଳାଇ ଦେବାକୁ ପଡ଼ିବ। ଏହା କରିପାରିଲେ ତୁମେ ତୁମ ଜୀବନରେ ବହୁତ ଉନ୍ନତି କରିବ ଆଉ ଯୀଶୁଙ୍କର ଅତି ନିକଟକୁ ଆସିବ ଏବଂ ନିଜର ଚିନ୍ତା ଏବଂ ମସ୍ତିଷ୍କକୁ ନିୟନ୍ତ୍ରଣ କରିବ। ପରମେଶ୍ୱର ତୁମର ମଙ୍ଗଳ କରନ୍ତୁ।